चोर धरिबारे साहाज्य करंतु 10,000 टंकार पुरस्कार नियंतु किछि एभली ढंगरे मोस्ट वांटेड लुटेरा को धरिबा को योजना करिछि कमिशनरेट पुलिस। केवल सेतिके नहि दीर्घ दिन धरि फरार थिबा लुटेरा को काबू करिबा पई साधारण लोकंकर साहाज्य लोडिछि कमिशनरेट पुलिस। राजधानी रा विभिन्न स्थान रे मरा जाइछि वांटेड लुटेरा को पोस्टर, पाखापाखी 100 जगारे एभली पोस्टर मारिछि पुलिस। सब थाना अधिकारी को निज निज अंचल रे बड़ बड़ लुट रे फरार थिबा अभियुक्तंकर तालिका प्रस्तुत करी तांको फोटो सहित पोस्टर मारिबा को दिया जाइछि निर्देश। विगत दिन रे राजधानी रे विभिन्न अपार्टमेंट रु होइतिला सीरीज लुट, घरे कहीं नथिबा समय लुटेरा कलाकना बुलाइथिले, हेले पुलिस से पर्यंत अपार्टमेंट लुटेरा को धरिबारे सक्षम होइनाही। तेणु एबे पुलिस से फरार लुटेरा को धरिबा पई साधारण लोकंकर साहाज्य लोडिछि। एई चोर लुटेरा को विषय रे जिए सूचना देबो तांको परिचय गोपन रखिबो पुलिस। चोर धरा पड़िले पुलिस पक्षरु दिया जिवो 10,000 टंकार क्याश पुरस्कार बोली सूचना देइछन्ति डीसीपी प्रतीक सिंह। सेपटे एभली प्रयास को प्रशंसा करिछन्ति साधारण लोक। ଖରା ତ ପଡ଼ିବେ କାରଣ ଯଦି ଗୋଟେ ଲୋକର ଡର ଭୟ ନ ରହିବ ସେ ନିହାତି ପୋଲିସ ପାଖରେ କିଛି ପ୍ରକାଶ କରିବାକୁ ସାହସ କରିବ। ଆଉ ଯଦି ତାର ସବୁ ଓପନ୍ କରିଦିଆଯିବ ତାହେଲେ ସେ ଲୋକଟି ତ ନିଶ୍ଚିତ ଭାବରେ ଡରିବ, ତା ଜୀବନ ପ୍ରତି ବି ବିପଦ ରହିଛି। ହଁ ସେ ତ ସରକାରଙ୍କର ଯାହା ଅଛି ସେ ତ ଦେବେ ବୋଲି ଘୋଷଣା କରିଛନ୍ତି, ଭାବୁଛି ଭଲ ହେବ। ମୋ ଅଭିଜିତ ଅଛି କହୁଛି ଆଜ୍ଞା, ଯିଏ ଏଇଟା ଧରିପାରେ ତ ଆପଣଙ୍କ 10,000 ଟଙ୍କା ପୁରସ୍କାର ମିଳିବ, ଭଲ କଥା। ଯେଉଁ ଲୁଟୁଛନ୍ତି ଏମିତି ତ ଲୋକ ଧରିଦେଲେ ବହୁତ କିଛି ଉନ୍ନତି ପାଇବେ ସେ ଲୋକ ସମିତିକ। ଏ ପଦକ୍ଷେପ ଆଠୁ ମାନେ ଆଉ କିଛି ଭଲ ନାହିଁ, ଏ ପଦକ୍ଷେପ ବହୁତ ଉପରକୁ ଯିବ ଏବଂ କେହି ନା କେହି ଭଲ ଲୋକ ବାହାରିବ ଏବଂ ଆପଣଙ୍କୁ ଇନଫର୍ମେସନ୍ ଦେବେ ପୋଲିସ କମିଶନରେଟ୍ ଇଣ୍ଟେଲିଜେନ୍ସ କେଉଁ କାହିଁ ନା କେଉଁ ସୂତ୍ରରୁ ପହଞ୍ଚିଯିବ। ଚୋର ଧରିବାରେ ସାହାଯ୍ୟ କରନ୍ତୁ 10,000 ଟଙ୍କା ପୁରସ୍କାର ପାଆନ୍ତୁ। କମିଶନରେଟ୍ ପୋଲିସର ଏଭଳି ଗୋଟିଏ ଅଭିନବ ଉଦ୍ୟମ ବର୍ତ୍ତମାନ ଆରମ୍ଭ ହୋଇଛି। ମୁଁ ସିଧାସଳଖ ଚିତ୍ର ଦେଖାଇବାକୁ ବର୍ତ୍ତମାନ ଚାହିଁବି। କମିଶନରେଟ୍ ପୋଲିସର ଯେଉଁ ଟିମ୍ 60 ରହିଛି, ସେ ଟିମ୍ 60ର ବର୍ତ୍ତମାନ ଯେଉଁମାନେ କର୍ମକର୍ତ୍ତା ଅଛନ୍ତି ସେମାନେ ବାଣୀବିହାର ଛକରେ ଏଭଳି ଭାବରେ ବର୍ତ୍ତମାନ ପୋଷ୍ଟର ଗୁଡ଼ିକ ଲଗାଉଛନ୍ତି ଏବଂ ଏ ପୋଷ୍ଟରକୁ ଆପଣ ଦେଖିପାରୁଥିବେ ଯେ ଷ୍ଟ୍ରିଟ୍ କ୍ରାଇମ୍କୁ ରୋକିବା ପାଇଁ ଯେଉଁ ପ୍ରୟାସ କମିଶନରେଟ୍ ପୋଲିସର ରହିଛି। ପୂର୍ବରୁ ଟୋଲ୍ ଫ୍ରି ନମ୍ବର ଜାରି କରାଯାଇଛି, ଦେଖିପାରୁଥିବେ ଆପଣ ଟୋଲ୍ ଫ୍ରି ନମ୍ବର, ଯେଉଁ ନମ୍ବର କି 7077799811, ଏ ନମ୍ବରରେ ଯୋଗାଯୋଗ କରିପାରିବେ। ଯୋଗାଯୋଗ କରିବା ପରେ ଯେଉଁମାନେ ଅପରାଧୀ ଅଛନ୍ତି, ଯେଉଁମାନେ ପୋଲିସକୁ ଚକମା ଦେଇକି ବର୍ତ୍ତମାନ ଫେରାର ହୋଇଯାଇଛନ୍ତି, ସେମାନଙ୍କ ବିଷୟରେ ଯଦି କୌଣସି ସୂଚନା ପାଆନ୍ତି ତେବେ କମିଶନରେଟ୍ ପୋଲିସକୁ ଏହି ନମ୍ବର ଦ୍ୱାରା ଜଣାଇ ପାରିବେ। ଏବଂ ଆଉ ଗୋଟିଏ ନମ୍ବର ଅଛି, ଲ୍ୟାଣ୍ଡଲାଇନ୍ ନମ୍ବର ମଧ୍ୟ ଅଛି, 0674351019 ଯେଉଁ ନମ୍ବରରେ କଣ୍ଟାକ୍ଟ କଲେ ଯଦି ଆପଣ ଧରାଇ ପାରନ୍ତି ଅଭିଯୁକ୍ତକୁ ତେବେ 10,000 ଟଙ୍କାର ପୁରସ୍କାର ପାଇବେ। କାରଣ ଗୋଟିଏ କଥା ହେଉଛି, ଗୋଟିଏ ଚିନ୍ତାର ବିଷୟ ପାଲଟିଥିଲା କିଛି ଦିନ ତଳେ ଆପାର୍ଟମେଣ୍ଟ ଲୁଟେରା। ପ୍ରତ୍ୟେକ ଗୋଟିଏ ମାସ ଭିତରେ ଯଦି ଦେଖିବେ ପାଖାପାଖି 25ରୁ ଉର୍ଦ୍ଧ୍ୱ ଲୁଟତରାଜ ହୋଇଥିଲା। ତେଣୁ ଗୋଟିଏ ଏଭଳି ଅଭିନବ ଉଦ୍ୟମ କରାଯାଇଛି, ଯେଉଁମାନେ ଟିମ୍ 60ର ମେମ୍ବର ଅଛନ୍ତି ସେମାନେ ଏଇଭଳି ଭାବରେ 100 ଜାଗାରେ 100 ପୋଷ୍ଟର ସେମାନେ ଲଗାଉଛନ୍ତି। ଏବଂ ଗୋଟିଏ କଥା କୁହାଯାଉଛି, କେବଳ ଷ୍ଟେସନ, ମେଡିକାଲ, ତା ସହିତ ବସ୍ଷ୍ଟାଣ୍ଡ, ଫିଲ୍ମ ହଲ୍ ଏବଂ ଏଇ ଯେଉଁ ବାଣୀବିହାର ଭଳି ପବ୍ଲିକ ପ୍ଲେସ୍ ରହିଛି, ଏ ପବ୍ଲିକ ପ୍ଲେସ୍କୁ ଲୋକଙ୍କୁ ସଚେତନ କରାଯାଉଛି ଯେ କିଭଳି ଭାବରେ ଯେଉଁମାନେ ପେସାଦାର ଅପରାଧୀ ଅଛନ୍ତି, ଯେଉଁମାନେ ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି, ସେମାନଙ୍କୁ ଯଦି ପବ୍ଲିକ ଦେଖନ୍ତି ବା ପବ୍ଲିକ ଜାଣିବାକୁ ପାଆନ୍ତି ନିକଟସ୍ଥ ଅଞ୍ଚଳରେ ସେମାନେ ବୁଲୁଥାନ୍ତି ବୋଲି, ତେବେ ସେମାନଙ୍କୁ ଧରେଇଲେ ଉପଯୁକ୍ତ ପ୍ରାଇଜ୍ ମଧ୍ୟ ମିଳିପାରିବ। ଏନେଇକି ଆମେ ଆଲୋଚନା କରିବା, ଯେଉଁମାନେ ନିକଟରେ ଅଛନ୍ତି, ଦୋକାନୀ ଅଛନ୍ତି, ସେମାନଙ୍କୁ ପଚାରିପାରିବା, ଭାଇ ଟିକେ ଶୁଣିବେ, ଆପଣ ଯଦି ଦେଖିଲେ ଗୋଟେ ପୋଷ୍ଟର ଲାଗିଛି, ଆପଣ ଲୋକଟିକୁ ଚିହ୍ନଟ କଲେ ଏବଂ ତୁରନ୍ତ ଏଇ ନମ୍ବରରେ ଜଣେଇଲେ 10,000 ପୁରସ୍କାର ପାଇବେ, ଏହା କେତେ ଦୂର ଯଥାର୍ଥ ଏବଂ ଲୋକ ଉପକୃତ ହେଇପାରିବେ? ବହୁତ ଭଲ ଉପକୃତ ହେଇପାରିବେ ଆଜ୍ଞା। ଏଇଠୁ ମୋ ଅଭିଜିତ ଅଛି କହୁଛି ଆଜ୍ଞା, ଯିଏ ଏଇଟା ଧରିପାରେ ତ ଆପଣଙ୍କ 10,000 ଟଙ୍କା ପୁରସ୍କାର ମିଳିବ, ଭଲ କଥା। ଯେଉଁ ଲୁଟୁଛନ୍ତି ଏମିତି ତ ଲୋକ ଧରିଦେଲେ ବହୁତ କିଛି ଉନ୍ନତି ପାଇବେ ସେ ଲୋକ ସମିତିକ। ନିହାତି ଭାବରେ ଯାହା ଶୁଣୁଥିଲେ, ଯେଉଁ ପବ୍ଲିକ ପ୍ଲେସ୍ ଅଛି ସେଇ ପବ୍ଲିକ ପ୍ଲେସ୍, ଆଉ ଜଣେ ଭାଇ ଅଛନ୍ତି ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା କ'ଣ କହିବେ ବର୍ତ୍ତମାନ ଯେ ଗୋଟିଏ ଏଭଳି ଅଭିନବ ପଦକ୍ଷେପ, ଆପଣ ଜଣେ ସାଧାରଣ ଜନତା ହିସାବରେ ଏହାକୁ କିଭଳି ଭାବେ ଦେଖନ୍ତି? ମୁଁ ବିଲକୁଲ ବଢ଼ିଆ, ଏ ଯେଉଁ ଜିନିଷ କରାଯାଇଛି ବହୁତ ବଢ଼ିଆ। ଏ ପଦକ୍ଷେପ ଆଠୁ ମାନେ ଆଉ କିଛି ଭଲ ନାହିଁ, ଏ ପଦକ୍ଷେପ ବହୁତ ଉପରକୁ ଯିବ ଏବଂ କେହି ନା କେହି ଭଲ ଲୋକ ବାହାରିବ ଏବଂ ଆପଣଙ୍କୁ ଇନଫର୍ମେସନ୍ ଦେବେ ପୋଲିସ କମିଶନରେଟ୍ ଇଣ୍ଟେଲିଜେନ୍ସ କେଉଁ କାହିଁ ନା କେଉଁ ସୂତ୍ରରୁ ପହଞ୍ଚିଯିବ। କିଛି ଆଉ ଗୋଟେ କଥା ଭାବୁଛନ୍ତି, କେବଳ ପୋଲିସ ଅପରାଧୀଙ୍କୁ ଧରିବାକୁ ଲାଗୁଥିଲା, ବର୍ତ୍ତମାନ ଯେତେବେଳେ ସାଧାରଣ ଲୋକ ସାମିଲ ହେବେ, ସାଧାରଣ ଜନତା ଯେତେବେଳେ ଆଲର୍ଟ ହୋଇଯିବେ,
पुलिस को मदद मिल आसानी पुलिस कार्रवाई निहाती भाव में साधारण लोक प्रतिक्रिया शुणुते केवल कमिशनरेट पुलिस एभली जो मैंने अपराधी अच्छा से धरवाक लगी कि बर्तमान समय आज पब्लिक पुलिस भितर जो इंटरफेस अच्छी पब्लिक पुलिस भितर जो लोक संपर्क अच्छी से लोक संपर्क को बढ़ेवाक निजे भुवनेश्वर डीसीपी प्रतीक सिंह गुरुत्वारोप कर तार उदाहरण आप देखिपे कि भाव में पब्लिक सहित आलोचना पर जो मैंने टीम सिक्सटर अच्छा कर्मकर्ता से भाव में पोस्टर गुड़ को लगे गोटे उद्देश्य रही केवल जी लोक अच्छा जी जनसंख्या अच्छी जी पुलिस रोचे मुकबिला करवा कष्ट अच्छी तेणु जदि साधारण लोक पब्लिक जदि हाथ मिलाती पुलिस सहित मिसिकी कि भाव में अभियुक्त को धरा जा पार सहयोग करती तो निहाती भाव में जो मैंने मोस्ट वांटेड अच्छा से धरा जा पार और राजधानी में जो क्राइम रेट अच्छी से क्राइम रेट कमी पार। भुवनेश्वर कैमरा पर्सन अब्दुल को सह मानस महापात्र नंदी गोष्ठी।